ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ସରଗରମ ହୋଇଛି ରାଜ୍ୟ ରାଜନୀତି। ବାଲେଶ୍ୱର ତିନି ଦଳ ନିଜର ଡେରା ପକାଇଥିବା ବେଳେ କଂଗ୍ରେସ ତାର ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛି। ବାଲେଶ୍ୱର ଚାନ୍ଦିପୁର ଶ୍ରୀକୋଣା ନୂଆ ସଡ଼କ ଛକଠାରେ କଂଗ୍ରେସ ପକ୍ଷରୁ ଏକ ନିର୍ବାଚନ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କଂଗ୍ରେସ କେମିତି ବାଜିମାତ କରିବ ସେ ନେଇ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବହୁ କର୍ମୀ ଉପସ୍ଥିତ ରହି ଭୋଟରଙ୍କୁ ନିଜ ଆଡ଼କୁ କେମିତି ଆକୃଷ୍ଟ କରି ଆସନ ଅକ୍ତିଆର କରିହେବ ସେ ବିଷୟରେ ଆଲୋକପାତ କରିଛନ୍ତି। ତେବେ ଆସନରେ ବିଜେଡି ବିଜେପି ନା କଂଗ୍ରେସ ଅକ୍ତିଆର କରୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। সেই জিনিস লোক জাণিবা দরকার আমি সে লোক জনাওছি। বালেশ্বরের গোটে বিখ্যাত পরিবার ঝিও এইটি জন্ম এটি পাঠ পড়ছি তাঁর স্বামী জন এয়ারফোর্স কার্গিল ওয়ার হিরো। বালেশ্বর প্রদীপ বেড়া কোণার্ক নিউজ।